ମାନେ ଆଜି ଆଜି ରବିବାର, ରବିବାରର ସ୍ପେସିଆଲ କାଣା ହେଇଥିବା ଭାବୁ, ରେଡ଼ି ହେଇଗଲାନ ଆମର, ସେନ ଆମେ ଖାଇମୁ। ଆଉ ଆଜି ଆପଣଙ୍କ ଘରେ କାଣା ହେଇଛି କମେଣ୍ଟ କରିବେ। ତମେ ଦେଖଉଛେ କାଣା ହେଇଛି ଯେ, ସେ ମଟନ ତରକାରୀ ଦେଖୁ କେନା ସୁନ୍ଦର ହେଇଛି ଯେ। ମଟନ ଆମେ ଖାଇମୁ, ମଟନ ବାବୁ ଖାଇବୁ, ଚିକେନ ଟିକେ ଗରମ ଅଛି ନା, ଦେଖୁନ୍ ମୋର ବେଟାରେ ଚିକେନ ରେଡ଼ି ହେଇଗଲା। ତା ଲାଗି ଫିର୍ ଆମେ ଖାଇମୁ। ମୋର ବେଟା ଲାଗି ଇଟା ଲେଗ୍ ପିସ୍ ଗୁଟେ ଭରି ଦେଇଛେ, ତା ଲାଗି ସେ ଖାଇବା ଲେଗ୍ ପିସ୍ ଏଇଟା। ଆଉ ଏଇଟା ଛୋଟ ଛୋଟ ଯୋଗ ଅଛି, ସେ ଖାଇବା ଏଇଟା ତା ଲାଗି। ତ ସାଙ୍ଗମାନେ ଏଇଟା ସନ୍ଧ୍ୟା ହେଇଗଲାନ, ଗରମ ତ ବହୁତ ଲାଗୁଛି। ତ ପାଣି ଟିକେ ଇନେ ଖାଲି ଦଲିଛେ, ଆଉ ଖଟନି ଭରି ନା ବସିଛେ, ପଛେ ଟିକେ ବହରାବି। ରନ୍ଧା ବଢ଼ା ସାରିଦେଲିନ, ଆଉ କାଲିକି ସେ ନାତି ଛୁଆ ଆସିଥିଲା, ପଲାଲା ତ ଭଉଣୀ ଲାଗ୍ଲା। ବାବୁ ତ 6 ବଜେନୁ ସ୍କୁଲ ଗଲା, ଆଉ 9:30 ଯେତେବେଳେ ଆସିଲା ସେ ପଲେଇ ଯାଇଥିଲା ନ ବୋଲି ଦେଖିକରି ତାର ମନ ପୁରା ବହୁତ ଦୁଃଖ ହେଇଗଲା, ଖୋଜୁଥାଏ କାହିଁ ଗଲା କାହିଁ ଗଲା ବୋଲି। ତ ଛୁଆ ଗୋଟେ ଥିଲେ ଘରେ ଭଲ ଲାଗ୍ସି, ଛୋଟ ଛୁଆ। ଆଉ ଆଜି ଆମ ରିଲେଟିଭ୍ର ଗୋଟେ ଝିଅ ଛୁଆଟେ ହେଇଛି, ଆଉ ବହୁତ ଭଲ, ଖୁବ୍ ମାନେ ଖୁସି ଲାଗ୍ଲା ଶୁଣିକରି। ସେମାନେ ଇଏ ମେଡ଼ିକାଲ ଆଜି ହେଇଛି, ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ତ ଆମର ଝିଅର କାଣା ହେଉଛି ଦେଖୁନ୍, ଟିକେ ଭଗବାନକେ ପ୍ରେୟାର କରୁନ୍, ସବୁକିଛି ଭଲ ଭଲ ହଉ। ଆଉ ହେଲାନ 7:30, ଏଇଟା ମୋର ବେଟା ପଲେଇ ଆସିଲାନ ଟ୍ୟୁସନ୍ ନୁ। ବାବୁ ଆକ ବେଟା, ଆଉ ଗରମ ଲାଗୁଛି କିନି କହ ଟିକେ, ପୁରା ଭିଜି ଯାଇଛି ମୁହଁଟା, କି ପୁଛି ହ କେତେ କହିଦେଇଛି ଦେଖ। ଆଉ ଆସିଲା କି ଖାଲି ଦେଖ ଗାଁ ନଚା କରୁଛି, ଆଉ ବିରି ତାର ଖାଲି ପୁରା ମାନେ ଭିଜି ଯାଇଛି ଏଥିଲାଗି। ତ ରାତି ସେଇଟା 7:30 ତ ହେଲାନ, ବାବୁ ଆସିଲାନ ଟ୍ୟୁସନ୍ ନୁ। ତ ସେ ତାର ବାପା କହିଛେ ଗୁପଚୁପ୍ ଟିକେ ଆଣିଦିଅ ବୋଲିକରି, ତ ସେ ଦେଖୁ ଆଣିଦେବେ କି ଆଣିବେ, ଯଦି ମିଲ୍ବା ଅଛେ ରାତି। ଗାଁ ଗହଳିର କଥା ମାନେ ଟାଉନ୍ ନୁହେଁ ଯେ 9-10 ବଜାକର ମିଳୁଥିବା, ତ ମିଲ୍ବା ହେଲେ ତ ଆଣିଦେବେ, ନେଇ ମିଳିଲେ କାଁ କରନା। ଆଉ 4 ବଜେ ମୁଇଁ ମାନେ ଶୁଇ, ଆଜି ତ ବାବୁ ବହୁତ ଶୁଇ ପଡ଼ିଲା, ପୁରା 2 ବଜେନୁ ଶୁଇଲା ଯେ 5:30 ଥିକେ ଉଠିଛେ, ପୁରା 5:30 ଥି ଉଠିଲା। ଆଉ ତାପରେ ମୁଇଁ ମୁହଁ କାନ ଧୋଇ ହବ ବେଟା କହିଲି, ଆଉ ଚକେଲ ବନେଇଦେଲି, ସେ ଖାଇଲା 2ଟା ଚକେଲ ଖାଇଲା, ଆଉ ସେନୁ ଟ୍ୟୁସନ୍ ଗଲା। ଆଉ କାଲକେ ରାତି ଯେନ୍ତା ବର୍ଷା ଧୁକା ପବନ ହଉଥିଲା, ଘିଡ଼ଘିଡ଼ ଚଡ଼ଚଡ଼ ହଉଥିଲା ଯେ, ମୁଇଁ ରାତି 4:30 ବଜେ ଯେତେବେଳେ ଘରୁ ବାହାରିଲି ଝାଡ଼ୁ କରିବାର ଲାଗି, ମୋତେ ଡର ଲାଗିଲା, ବିଜୁଳି ମାରୁଥାଏ ଡର ଲାଗିଲା। ସେନୁ ପାଖର ଜଣେ ବାହା ସେମାନେ କିଏ କହିଲେ ମାନେ ଦେଖ ତ କେନ୍ତା ବର୍ଷା ହେବା ଲାଗି ଲାଗୁଛେ ଗୋ ବେଲେ ବେଲେ, ହଁ ଟିକେ ବର୍ଷା ହେବା ଲାଗି ଲାଗୁଛି, ଟିକେ ସାହସ ଲାଗ୍ଲା ମାନେ ଅନ୍ଧାର ଥାଏ ନା, ତ ବତୀ ଜଲୁଥିଲେ ବି ଟିକେ ଡର ଲାଗ୍ସି ତରା ଘରେ ବେଲେ, 4:30 ବଜେ ଟିକେ ଅନ୍ଧାର ଥିସି ତ ଡର ଲାଗ୍ଲା। କିନ୍ତୁ ଏନ୍ତା ଲାଗୁଥାଏ ଯେ ଏଛେନ ରୋଜ ରୋଜ ବର୍ଷା ହେଇଯିବା, କି ଜୋରସେ ଧୁକା ପବନ ହେବା ଲାଗି ଲାଗୁଥାଏ, ବାକି ନେଇ ହେଲା। ଆଉ ଯେତେ 8:30 ବଜିଲା କି ତ ଖରା ଆଜି ମୁଡ଼ ପାଗଲ ହେଇଗଲା ଖରା, ଯେତିକି ଖରା ଦଉଛେ 45-46 ଡିଗ୍ରୀ ପୁରା ତାପମାତ୍ରା କହିଲା ବେଳକେ ଇନେ ପଡ଼ିଛି କେଁ, ଯେତେ ତେତେ ପୁରା ଗରମ ଥିକେ ପୁରା ଇଏ ଲାଗିଯାଉଛି। ଲୋକମାନେ କେନ୍ତା କାମ ଧନ୍ଦା କରୁଛନ୍ ବାହାରେ ଭଗବାନକେ ଜାନେ, ଖରା ଛୁଟି ବି ନେଇ ହେଲା ମାନେ 6-9 ବଜାକର କହିଲେ ବି ମାନେ ଜଣେ ବାହାରିକିନା ଯିବା ବୋଲି ଘରର ସବୁ କାମ କରିକିନା ଦିନ ସାରା ଜଣେ ବାହାରିକେ ମାନେ ବାହାରକେ ଯିବା ବୋଲି ତ ଯେନ୍ତା ହେଲେ ଟୋଟାଲ ନିଜର ଘରର ଯେନ୍ତା ଡେଲି ଡ୍ୟୁଟି ଏ ସେଟା କରିକରି ଯିବା, ଆସିଲା ବେଳକୁ ତ ଯେନ୍ତା ହେଲେ ବି ଲେଟ୍ ହେସି, ତ ବହୁତ ଅସୁବିଧା ହେ। ବାକି ଟାଇମ୍ ମିଳିସି ଦିନ ବେଲା ଟିକେ ରେଷ୍ଟ କରିବା ଲାଗି, ହେଟା ହେଉଛେ ବହୁତ ଭଲ ଲାଗ୍ସି ଛୁଆମାନଙ୍କର ସାଙ୍ଗେ ଟାଇମ୍ ବିତାବା ଲାଗି। ଆଉ ଆଜି ତ ମୋର ବେଟା ପୁରା କୁମ୍ଭକର୍ଣ୍ଣ ହେଇଯାଇଥିଲା ନା ବେଟା, ଉଠଉଥିଲି ଟ୍ୟୁସନ୍, ସେଟା ଟ୍ୟୁସନ୍ ନେଇ ଯିବାର ବାହାନା ଥିସି, ଶୁଇଥିଲା ନ ପୁରା 5:30, ତାର ବାପା ଥିଲେ ଗାଲ ଲାଗିଥିତେ, ସେଥିଲାଗି ସେ ବାଧ୍ୟ ହେଇକରି ପିଠା ଖାଇଲା ଆଉ ଗଲା ଟ୍ୟୁସନ୍। ଆଉ ଏଛାନିଟା ଆସିଛି, ଆଉ ତାର ବାପା ଯଦି ଆଣିଦେବେ ତ ଖାଇବା, ଆଣିଲେ ଅଲଗା କିଛି ଯେନ୍ଟା ବି ଖାଇବା ଘରେ। ସାଙ୍ଗମାନେ ରନ୍ଧାବଢ଼ା କରି ସାରିଦେଲି ନ, ଆଉ ବାକି ରନ୍ଧାବଢ଼ା ନେଇ ଦେଖାବାର, ଆଉ କାଲିକି ଗୋଟେ ବାହାଘର ଯିବାର ଅଛି ଯେ ମୁଁ, ଆଉ ମାନେ ଆଉ ତ ଭିଡ଼ିଓ ନେଇ କରେ ବୋଲି ଭାବିଛି, କାହିଁକି ମାନେ ଭିଡ଼ିଓ କରିକିରି ବି ଦୁଃଖ ଲାଗ୍ଲାନ, କାହିଁକି ମାନେ ମାନେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ମାନେ ସାଙ୍ଗେ ସାଙ୍ଗ ଭିଉଛି 10 ମାନେ ମିଲିୟନ ପଳେଇ ଯାଇସନ୍, ଛୋଟ ଛୋଟ ୟୁଟ୍ୟୁବର ମାନଙ୍କର 5,000-10,000 ଭିଉଜ୍ ଆସିଯାଇସି। କିନ୍ତୁ ହମେ ମାନେ ମୋର ତ
ମାନେ 50 ଭିୟୁଜ୍ ବି ନେଇ ଆସେ ତ ମୁଇଁ ଭିଡ଼ିଓ କରିକିରି କାଁ ଲାଭ ସେଟା ମୋର ଘର ଲୋକ ବି କହୁଛନ୍ ମୁଇଁ ବି ନିଜେ ଚିନ୍ତା ରିଏଲାଇଜ୍ କରୁଛେ ମାନେ ଭିୟୁଜ୍ ନେଇ ଆସିଲେ ବେକାର ଧନ୍ଦାଥି ରହିବାରଟା ଠିକ୍ ନି ହେବା ଆଉ ବହୁତ ମାନେ ଭରସା ଟିକେ ଆସିଥିଲି ୟୁଟ୍ୟୁବ୍ ଥିକି ବାକି ମୋର ଭରସା ଟୁଟିଗଲା ଆଉ ଭିୟୁଜ୍ ବି ନେଇ ଆସିଲା ତ ଭିଡ଼ିଓ କରିକିରି କାଁ ଲାଭ ମାନେ ହୁଏତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ପ୍ରୋସିଜିଓର କାଣା ଅଛି କି କାଣା ଭିଡ଼ିଓ କେନାଡ଼େ ସେୟାର କରବାର କି କାଣା ମୁଇଁ ସେଟା ନି ଜାଣିପାରବାର ତ ସେଥିଲାଗି ମୋର ଭିଡ଼ିଓଟା ମାନେ ବେଶୀ ମାନେ ଇଏ ହେଇନି ପାରବାର ତ ଆଜିର ଭିଡ଼ିଓ ସାମାନେ ଏତିକି ଆଜିର ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିଦେବେ କମେଣ୍ଟ କରିବେ ଭିଡ଼ିଓ କରିବି ନି କରିବି ସେଟା ଆପଣଙ୍କର ଉପରେ ଯଦି ଭିୟୁଜ୍ ଆସିବା ତ ଭିଡ଼ିଓ କରମୁ ଆଉ ନେଇ ଆସିବି ନି କରମୁ ତ ଆଜିର ଭିଡ଼ିଓରେ ଟାଟା।